ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ବଡ଼ମ୍ବା ଅଞ୍ଚଳର ଅନ୍ୟତମ ଶୈବପୀଠ ପବିତ୍ର ଶ୍ରାବଣ ମାସରେ ଆଜି ଭିଡ଼ ଜମିଛି ବଡ଼ମ୍ବାର ଶିଓନାଥ ପୀଠରେ। ଏ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ। ପ୍ରଥମ ଥର ଆଜି ଠାକୁରଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ପ୍ରଥମତଃ ଯଦି କହିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଟି ସେତୁରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନେ ଏଠାକୁ ଆସିଛନ୍ତି ଏବଂ ଠାକୁରଙ୍କ ପାଖରେ ଜଳ ଲାଗି କରିଛନ୍ତି। ଏକ ଉତ୍ସାହ ମଧ୍ୟ ସମସ୍ତ ଭକ୍ତମାନଙ୍କର ଦେଖାଦେଇଛି। ଆମ ସହିତ କିଛି ଭକ୍ତ ଏବଂ ପୂଜକ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆଜ୍ଞା, କୋଭିଡ୍ ଯୋଗୁଁ ସମସ୍ତ ଶୈବପୀଠ ବନ୍ଦ ଥିଲା, ଦୀର୍ଘ ଦୁଇ ବର୍ଷ ପରେ ଆଜି ଆସିଛନ୍ତି, ଠାକୁରଙ୍କୁ ଜଳ ଲାଗି କରିଛନ୍ତି, କେମିତି ଲାଗୁଛି? ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ତ କହିବା ନା ସରେ, ବୁଝିପାରିଲେ କି? ଯେତିକି ଆନନ୍ଦ, ଏଇ ଆନନ୍ଦଟା ମାନେ ହୃଦୟରୁ କହିହେବନି, ସେ ଉପରବାଲା ହିଁ ଜାଣିଛି, ବୁଝିପାରିଲେ କି? କେଉଁଠୁ ଆସିଥିଲେ? ଏଇ ବଡ଼ମ୍ବା ରଗଡ଼ିପଡ଼ା। ଆଉ ଶୁଣିଥିଲେ ଆମ ସହିତ ମନ୍ଦିରର ଯିଏ ଅଛନ୍ତି ପୂଜକ ଅଛନ୍ତି ଭାଗୀରଥୀ ରଣା ମହୋଦୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କହିବେ କିପରି ଭାବରେ ଠାକୁରଙ୍କର ନୀତିକାନ୍ତି ରହିଥିଲା, ଯେହେତୁ ପ୍ରଥମଥର ଲୋକମାନେ ଆସୁଛନ୍ତି ଟି ସେତୁରେ, ନିହାତି ଭକ୍ତଙ୍କର ଭିଡ଼ ରହିବ, କେମିତି ରହିଥିଲା ପ୍ରଶାସନ ଆଉ ଆପଣଙ୍କ ଭିତରେ? ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଏ ମନ୍ଦିରର ପୂଜକ, ଦୀର୍ଘ ଦୁଇ ବର୍ଷ ହେଲା ଆମର କରୋନା ସଂକ୍ରମଣ ନେଇ ମନ୍ଦିରରେ ପୂଜାର୍ଚ୍ଚନା ହେଉନଥିଲା, ଯାହାକୁ ପ୍ରଶାସନ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଟି ସେତୁ ଦ୍ୱାରା ପ୍ରବଳ ଲୋକଙ୍କର ସମାଗମ ହୋଇଅଛି ଏବଂ ପ୍ରଶାସନଙ୍କ ଦ୍ୱାରା ନିର୍ବିଘ୍ନରେ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରାଯାଇଅଛି। ଆମ ସେବା ସଂଘ ତରଫରୁ ଏଠି ସେବା ଲୋକମାନଙ୍କ ପାଇଁ ସୁଚାରୁ ରୂପେ ଶୃଙ୍ଖଳିତ ଦର୍ଶନ ଏବଂ ବାହାରେ ପର୍ଯ୍ୟଟକ କିପରି ଶୃଙ୍ଖଳିତ ଭାବେ ଠାକୁରଙ୍କ ଜଳ ଲାଗି କରିବେ ଏବଂ ବାହାରେ ଆମେ ସ୍ଥାପନ କରିଛୁ ଠାକୁରଙ୍କୁ ଆଣିକି, ଏବଂ ଏଇ ଠାକୁର ଲାଗିଛନ୍ତି ଆମର ଗଙ୍ଗାକୁ ଏବଂ ମାଆଙ୍କ ପାର୍ବତୀଙ୍କ ପାଦୁକୁଣ୍ଡକୁ ଲାଗିଅଛି, ଜଳ ସଂଲଗ୍ନ ହୋଇଅଛି ଏବଂ ଭକ୍ତମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଲାଗି ରହିଛି। ଆମେ ଏବଂ ଲୋକମାନଙ୍କ ଗମନାଗମନ ପାଇଁ ପ୍ରବେଶ ପ୍ରସ୍ଥାନ କରିଛୁ ଏବଂ ଆମର ବ୍ୟାରିକେଡ଼ର ସୁବିଧା କରିଛୁ ଏବଂ ଲୋକମାନେ ଶୃଙ୍ଖଳିତ ଭାବେ ଟିକେଟ୍ ଖଣ୍ଡେ ଖଣ୍ଡେ ଧରି ଆସି ଆମେ ଶୃଙ୍ଖଳିତ ଭାବେ ଠାକୁରଙ୍କ ଜଳ ଲାଗିକରି ଯାଉଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଠାକୁରଙ୍କ ବାବାଙ୍କ ଭିତରକୁ ଯାଇ ଦର୍ଶନ ସୁଚାରୁରୂପେ ସମ୍ପାଦନା କରୁଅଛି ଏବଂ ଏଥିରେ ଆମ ସ୍ଥାନୀୟ ତହସିଲଦାର ମହୋଦୟ, ଆମର ଗ୍ରାମର ସରପଞ୍ଚ ଯଦାଧି କିଶନ ନାୟକ, ତାଙ୍କ ଉଦ୍ଦେଶ୍ୟ ଅନୁସାରେ ଆମେ ସଫଳ ରୂପେ କାର୍ଯ୍ୟକୁ ସୁଚାରୁରୂପେ ସମ୍ପାଦନ କରୁଅଛୁ। ଆପଣ ଶୁଣିଥିଲେ ପୂଜକ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଦେଖିବେ ମହିଳା ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲଗିଛି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କ'ଣ ରହିଥିଲା ମାନସିକ? ବଡ଼ମ୍ବାର ଆସିଛୁ, ମାନସିକ ଥିଲା ପାଣ୍ଡାଳ ପାଇଁ ଆସିଛୁ। କେମିତି ଲାଗୁଛି ଆଜି ଟି ସେତୁରେ ଆସିଛନ୍ତି? ଭଲ ଲାଗୁଛି, ମାନସିକ ଭଲ ଲାଗୁଛି। ଆପଣ ଦେଖୁଥିଲେ କିଛି କୁନି କୁନି ଭକ୍ତମାନେ ମଧ୍ୟ ଅଛନ୍ତି, କିଛି ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା ଭକ୍ତ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସବ ମୁଖର ଅଛନ୍ତି ଏବଂ ଦେଖୁଥିଲେ କିପରି ଭାବରେ ଶ୍ରୀନାଥ ପୀଠରେ ଲୋକମାନଙ୍କର ଭିଡ଼ ରହିଯାଉଛି। ଆମ ସହିତ ଆଉ ଜଣେ ପୂଜକ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆଜ୍ଞା, ବିଗତ ରାତିରୁ କେତେଟାରୁ ପହଡ଼ ଖୋଲା ଯାଇଥିଲା ଏବଂ କ'ଣ ଭୋଗ ଲାଗିଥିଲା ଆଜି ବାହାରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କ'ଣ କହିବେ? ଆଜ୍ଞା, ମୁଁ ଶ୍ରୀ ଜଳଧରଣା, ଠାକୁରଙ୍କର ଜଣେ ପୂଜକ। ଏ ଠାକୁରଙ୍କର ନୀତିକାନ୍ତି ଦୀର୍ଘ ଦୁଇ ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ସଂସ୍କରଣ ସକାଶେ, କିନ୍ତୁ ପ୍ରଶାସନିକମାନଙ୍କ ତତ୍ତ୍ୱାବଧାନରେ ତାଙ୍କ ସହିତ ପରାମର୍ଶ କରାଯାଇ ଏ ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ଧାଡ଼ିରେ ପାଣି ଢାଳିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ଆମ ସଂଘ ତରଫରୁ ବିହିତ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ସମସ୍ତଙ୍କ ସହାନୁଭୂତିରେ। ଆମକୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ନୌକା ବିହାରରେ ସବୁ ଆସୁଥିଲେ, କିନ୍ତୁ ଯାହା ହେଉ ସରକାରଙ୍କ ଦ୍ୱାରା ଉନ୍ମୋଚିତ ଏଇ ଟି ସେତୁ ଦ୍ୱାରା ବହୁତ ଭକ୍ତ ଉପକୃତ ହେଉଛନ୍ତି। ଆପଣମାନେ ପ୍ରାକ୍ଟିକାଲି ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି, ପାଖରେ ଜଳ କଳସି ଧରିଛନ୍ତି, ବାହାରେ ଆମେ ବ୍ୟବସ୍ଥା କରୁଛୁ ପ୍ରଭୁଙ୍କ ଉପରେ ଜଳ ଲାଗି କରିବା ପାଇଁ ଏବଂ ୟା ପରେ ପ୍ରଭୁଙ୍କୁ ଯାଇକି ଦର୍ଶନ ଗର୍ଭଗୃହରେ ଦର୍ଶନ କରିବା ପାଇଁ ସେ ବ୍ୟବସ୍ଥା କରିଅଛୁ। ଜୟ ଶିବ ଶମ୍ଭୁ। ନିଶ୍ଚୟ ଶୁଣୁଥିଲେ ପୂଜକ ମହଲରେ ମଧ୍ୟ ଏକ ପ୍ରକାର ଉତ୍ସାହ ଜମିଛି ଏବଂ ଯଦି କହିପାରିବା ବିଗତ ଦିନମାନଙ୍କରେ ନୌକାରେ ଏଠାକୁ ଭକ୍ତମାନେ ଆସନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଟି ସେତୁରେ ଆଜି ଭକ୍ତମାନେ ଆସିଛନ୍ତି ଏବଂ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ବଡ଼ମ୍ବା ଅଞ୍ଚଳର ଶୈବପୀଠ। ଏ ଥିଲା ସିଂହନାଥ ପୀଠର ଦୃଶ୍ୟ, ସେହିପରି ବଡ଼ମ୍ବା ଅଞ୍ଚଳର ମଧ୍ୟ ଆରଡ଼ି ମହାଦେବ, ଚମ୍ପେଶ୍ୱର ଅଞ୍ଚଳର ଚମ୍ପାନାଥ ଏବଂ ବିଭିନ୍ନ ନରସିଂହପୁର ଅଞ୍ଚଳର ମଧ୍ୟ ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଛି। ସିଂହନାଥ ପୀଠରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।